ଜୟ ଜଗନ୍ନାଥ ସାଙ୍ଗମାନେ। ଖୁସିର ବିସ୍କୁଟ କିଏ ଛଡ଼େଇ ନେଇଗଲା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଖୁସିର ଧ୍ୟାନ ଏମିତି ରଖୁ ରଖୁ କେତେବେଳେ ସକାଳ, କେତେବେଳେ ରାତି ହେଇଯାଏ, ଜଣା ପଡ଼େ ନା। ତାକୁ ଏମିତି ଗୋଟେ ଜାଗାରେ ବସେଇକି ମୁଁ ମୋବାଇଲରେ ଗୀତ ଲଗେଇ ଦିଏ। ସେ ବସିକି ଗୀତ ଶୁଣେ। ଗୀତ ଲଗେଇଦେଲେ ସେ ଘଣ୍ଟେ ଅଧଘଣ୍ଟା ଏମିତି ବସିକି ଚୁପଚାପ ରହେ। ମୋବାଇଲରେ ଗୀତ ଶୁଣିକି ବି ସେ ବହୁତ ଗୀତ ମନେ ରଖିଦିଏ। ସବୁବେଳେ କାନ୍ଦୁଛି, ମତେ କୋଳରେ ଧରିକି ରହ। ମୁଁ ତାକୁ କୋଳରେ ଧରିକି ରହିଲେ ମୋ ନିତ୍ୟକର୍ମ ବି ମୁଁ ସାରିପାରୁନି। ଯେହେତୁ ଶୀତ ପଡୁଛି, ସେ ଜମା ତଳକୁ ଓହ୍ଲେଇବାକୁ ରାଜି ହଉନି। ଖୁସିକି ମୁଁ ବିସ୍କୁଟ ଧରେଇ ଦେଇକି ଗଲି। ମୁଁ କହିଲି, ବସିକି ତୁ ଖାଉଥା। ହେଲେ ମୋ ସାନ ଭଉଣୀ ଝିଅ ଆସି ତା ପାଖରୁ ସବୁ ବିସ୍କୁଟ ଛଡେଇ ନେଇକି ପଳେଇଲା। ମୁଁ ତାକୁ ଯେତେ ଡାକୁଛି, ଆସେ, ମୁଁ ତତେ ବିସ୍କୁଟ ଦେବି, ହେଲେ ସିଏ ମୋ କଥା କାହିଁ ଶୁଣିବ? ସିଏ ବି ଛୋଟ ପିଲା, ସେ ତ ଜାଣିପାରୁନି। ଆଉ ଖୁସି ତ ଦେଖେଇ ପାରୁନି। ତାଠାରୁ କିଏ କ'ଣ ନେଲା, ସେ କେମିତି ଜାଣି? ଖୁସି ଠାରୁ ବିସ୍କୁଟ ଛଡେଇ ନେଇ ସେ ଖୁସିରେ କେମିତି ନାଚୁଛି, ମୁଁ ନେଇଯାଇଛି ବିସ୍କୁଟ ବୋଲି। ତାଙ୍କ ଘର ଏଇ ପାଖରେ। ସେ ସବୁବେଳେ ସକାଳୁ ଆସି ଖୁସି ଯାହା ଧରିଥିବ, ତାଠାରୁ ଛଡେଇକି ନେଇକି ଏମିତି ମଜା କରେ। ଖୁସି ଦେଖିପାରୁନି ବୋଲି ତାର ପୁରା ଫାଇଦା ଇଏ ଉଠାଏ। ଝିଅର ବିସ୍କୁଟ ନେଇଗଲା ପରେ ମୁଁ ତାକୁ ପୁଣି ସେଉ 2 ଖଣ୍ଡ ଆଣିକି ଦେଲି। ମୁଁ କହିଲି, ଏଠି ବସିକି ଖା। ତାକୁ ବି ମନା କଲି, ତୁ ଆଉ ଝିଅ ଠାରୁ ନବୁନି ବୋଲି। ଏବେ ଆମର ଖରାବେଳ ଖାଇବା ରେଡି ହେଇଯାଇଛି। ମା ପୁଅ ଏବେ ଆମେ ଖାଇବୁ। ଖରାବେଳ ଖାଇବାରେ ଆମର ହେଇଛି ଅରୁଆ, ଡାଲମା, ପାମ୍ପଡ଼, ବିନ୍ ଛୁଇଁ ଆଳୁ ଭଜା ଆଉ ଦହି। ଖୁସିକୁ ମୁଁ ଆଜି ଆଗରୁ ଖୋଇ ଦେଇଛି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ। ମୁଁ ଏବେ ରହିଲି ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ନୂଆ ମିନି ବ୍ଲଗରେ।